ଆପଣମାନେ ଦେଖିପାରୁଥିବେ ଯେଉଁ ଛେଳିକୁ ନେଇକି ବାଲିଯାତ୍ରା ପଡ଼ିଆରେ ପୁରା ହଙ୍ଗାମା ହୋଇଥିଲା, ଇଏ ହେଉଛି ସେଇ ଛେଳି। ତେବେ ମରାମରି ନାହିଁ, ମରାମରି ନାହିଁ, ଆଉଁସି ଦେବା। ହଁ ଦେଖ, ଘୋଡ଼ା ମୁହଁ ଭଳିଆ ମୁଣ୍ଡ, ମାଲିକକୁ ବି ସମ୍ମାନ ଦେଉଛି, ନହେଲେ ମାଲିକ ରଖିବ। କ'ଣ କହିବ ମଉସା ୟାଙ୍କ ବିଷୟରେ? ଇଏ ମହାରାଜା, ଆମର ମହାରାଜା, ୟାଙ୍କ ପଡ଼ୋଶନରେ ସବୁ ଆମଦାନୀ, ଇଏ ପ୍ରଥମ ମୋର ମୂଳ। ଆଚ୍ଛା, ଇଏ ହେଲା ପ୍ରଥମ ବିହନ ଯାହାକୁ ନେଇ ଏ ଗଛ ଗୁଡ଼ିକ ସବୁ ଶାଖା ମେଲି ଯାଇଛି। ଆଜ୍ଞା, ଇଏ ଜନ୍ତୁ ନେଇକିରି ଆମେ ବେନିଫିଟ୍ ପାଉଛୁ ଆରି ଯୋଗୁଁ। ତଥାପି ବର୍ତ୍ତମାନର ଆର ଯଦି ମାର୍କେଟ୍ ପ୍ରାଇସ୍ ଦେଖିବେ, ଆମେ ତ ଜାଣିଛୁ ବିକିବେନି, ତଥାପି ଆର ପ୍ରାଇସ୍ କେତେ ଆସିବ? ତଥାପି 60,000 ଖାଲି ଲୋକ ଏଠି ଯାଚିଛନ୍ତି, ଆମେ ବି ଦେଇନୁ ଏ ବୋଦାକୁ। ମାନେ ଏ ବୋଦାଟା ଟିକେ ଦେଖେଇଦିଅ, କ'ଣ ହେଇଛି? ଘୋଡ଼ା ଭଳିଆ ମୁହଁ, ମାନେ ଏତେ ବଡ଼ ମୁଣ୍ଡ, କାନ ଗୁଡ଼ିକ ତଳକୁ ହୋଳି ପଡ଼ିଛି, ଆଉ ତାଙ୍କ ଚେହେରା 5 ଫୁଟ ଲମ୍ବା, 4 ଫୁଟ ହାଇଟ୍। ଦେଖିପାରୁଥିବେ କେଉଁ ଧରଣର ଜୀବ। 60,000 ଟଙ୍କାରେ ମଉସା ଦେବାକୁ ମନା କଲେ, ତେବେ କେତେ ଲକ୍ଷେ ଦେଲେ ଦେଇଦେବେ? ଆଜ୍ଞା, ଲକ୍ଷେ ଦେଲେ ଦେବୁନି, ବା କହିଲି ଗାଁରେ ଆମର 90,000 ଯାଇଥିଲେ, ଗାଁରେ 90,000 ଆସିଥିଲେ, ଦେଲେ ଆମେ 90,000 ଦେଇନୁ, ଦେବୁନି ଆକୁ ବି କାହିଁକି ବାଜି କରିଛୁ? ଆଜ୍ଞା, ଆମେ ଆ ଯୁଗରୁ ପଡ଼ୋଶନ, ଆ ଯୁଗରୁ 10,000 50,000 ଆମେ ଲାଭ ପାଇପାରୁଛୁ, କିଲୋ ଆକୁ ବିକିଦେଲେ କ'ଣ କରିବୁ ଆମେ? କଥାରେ ଅଛି, ରଖ ମୂଳ, ରଖ ଡାଳ ଖାଇଚାଲ, ଆଉ ମୂଳ ନ ରଖିଲେ ଡାଳ କେଉଁଠୁ ଆସିବ? ଆଚ୍ଛା, କେତେ ସୁନ୍ଦର କଥା, ଟିକେ ପାଖକୁ ଯାଇ ଦେଖିଦେବା, ତା ଶିଙ୍ଗ କେମିତି ହେଇଛି, ପୁରା ଆଙ୍କୁଡ଼ା ଆଙ୍କୁଡ଼ା ହେଇଛି, ଇଏ ଯାହାକୁ କିଛି ହବନି। ହଁ, ତମ ଫଟୋ ଉଠୁଛି, ତମେ ସେଇ ଖୁସିରେ ମାଲିକ କ'ଣ କହିବ? କିନ୍ତୁ ଭାରି କ'ଣ କହିଲେ, ଭଲ ସ୍ମେଲ୍ ଆସୁଛି, ଯେଉଁମାନେ ଖାସି ପ୍ରେମୀ ତାଙ୍କୁ ବାସ୍ନା, ଆଉ ଯେଉଁମାନେ ବାବାଜିଆ ଲୋକ ବାନ୍ତି କରି ପକେଇବ। ଆଉ ତେବେ ବାଲିଯାତ୍ରାକୁ ଆସିଲେ ନିହାତି ଭାବରେ ଏଇ ଜାଗାକୁ ଆସିବ, ଆଉ ଦେଖିବ। ଆଫଗାନିସ୍ତାନ ଛେଳି ଭଳିଆ